ଆସନ୍ତାକାଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଭାରତବର୍ଷର 8ଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଭାରତବର୍ଷର ଯୋଉ 8ଟି ରାଜ୍ୟ କାଲି ଏକାଠି ହେବାକୁ ଯାଉଛନ୍ତି, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ ରହିଛି। କିନ୍ତୁ ଡିଲିମିଟେସନ ଯୋଉ ହେବାକୁ ଯାଉଛି 2026ରେ, ଯୋଉ ସମ୍ବିଧାନ ଅନୁସାରେ ଯୋଉ 26ରେ ହେବାକୁ ଯାଉଛି, ସେଥିରେ ଯଦି ଜନସଂଖ୍ୟାକୁ ଆଧାର କରାଯାଏ, ତେବେ ଏ 8ଟି ରାଜ୍ୟରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି 8ଟି ରାଜ୍ୟ। ତେଣୁ ଯେହେତୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଏବଂ ଆଲୋଚନାର ଆବଶ୍ୟକତା ରହିଛି, ଆସନ୍ତାକାଲି ଏ ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କୋଉ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ ଆଧାର ହିସାବରେ, ଏଇ ଯୋଉ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି। କିନ୍ତୁ ଆମେ ଆନୁପାତିକ ଭାବରେ ଯଦି ପୁନର୍ଗଠନ ହୁଏ ବିଭିନ୍ନ କ୍ଷେତ୍ରରେ, ତାହେଲେ କିଛି କ୍ଷତି ହେବ ନାହିଁ। ତେଣୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ଆସନ୍ତାକାଲି କରାଯିବ। ଏବଂ ଆଜ୍ଞା ଶୁଣନ୍ତୁ, ଆମେ ଆସନ୍ତାକାଲି ଏ ସମ୍ପର୍କରେ ଆଲୋଚନା କରିବୁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ଭାରତବର୍ଷରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଯେ ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ଗୋଟେ ଉଚିତ ମୂଲ୍ୟାୟନ ଆମେ ପାଇଛେ। କିନ୍ତୁ ଅନ୍ୟାନ୍ୟ ଯୋଉ ରାଜ୍ୟ ଜନସଂଖ୍ୟା ଯଥେଷ୍ଟ ଅଧିକ, ସେମାନେ ଲାଭବାନ ହେଇପାରନ୍ତି। କିନ୍ତୁ ଯେହେତୁ ଆମେ ଜନସଂଖ୍ୟା ନିୟନ୍ତ୍ରଣ ଠିକ ଭାବରେ କରିଛେ ଏବଂ ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରକୁ ଆମର ଯଥେଷ୍ଟ ସହଯୋଗ ରହିଛି, ତେଣୁ ଆମେ ଆଶା କରିବୁ ଯୋଉ ଡିଲିମିଟେସନ ହବାକୁ ଯାଉଛି, ଓଡ଼ିଶା ତାର ନିଜ ନ୍ୟାଯ୍ୟ ରାଜନୈତିକ ପ୍ରତିନିଧିତ୍ୱ ପାଇବ। ଶୁଣନ୍ତୁ, ଭାରତବର୍ଷର ଯେଉଁ 8ଟି ରାଜ୍ୟ ପ୍ରଭାବିତ ହେବାକୁ ଯାଉଛନ୍ତି, ସେଇ ରାଜ୍ୟମାନଙ୍କର କାଲି ବୈଠକ ହବ ଏବଂ ସେଥିର ଆଉଟକମ୍ କଣ ହବ ସେ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରିବୁ। ଏବଂ ଆମର ଦୃଷ୍ଟିଭଙ୍ଗୀ ହେଲା, ବିଜୁ ଜନତା ଦଳର ଦୃଷ୍ଟିଭଙ୍ଗୀ ହେଲା, ଆମ ନେତାଙ୍କ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିଭଙ୍ଗୀ ହେଲା, ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।